ଦେଖୁଛନ୍ତି ନା କେତେ କୁହୁଡ଼ି ଆଉ ଥଣ୍ଡା, ସେଇଥିରେ ବି ମା ସକାଳୁ ସକାଳୁ ଉଠି ପିଠା ବନେଇବାରେ ଲାଗିଯାଇଛନ୍ତି। ମୁଁ ଆସିକି ଦେଖେ ତ ଏତେ ସାରା ଚକୁଳି ପିଠା ବନେଇ ସାରିଲେଣି। ତ ସେଥିପାଇଁ ମୁଁ ଭାବିଲି ମୁଁ ଯାଇ ସେପଟେ ମଟର ଆଳୁକୁ ସିଝେଇ ଦେବି, କିଛି ନହେଲେ ସିଝେଇ ଦେଇଥିଲେ ମା ପରେ ତରକାରୀ ରାନ୍ଧିଦେବେ। ଆଉ ଏସବୁ ଆଜି କ'ଣ ପାଇଁ ହେଉଛି ଜାଣିଛନ୍ତି ତ? ଆଜି ପ୍ରଥମାଷ୍ଟମୀ, ଯାହାକୁ ପଢୁଆଷ୍ଟମୀ ମଧ୍ୟ କୁହାଯାଏ। ତ ସେଥିପାଇଁ ମୁଁ ମଟରକୁ ବି ସିଝେଇ ଦେଲି। ଆଉ ମଟର ବସେଇକି ଆସିଲା ବେଳକୁ ମା ଆଉ ଗୋଟେ ପ୍ରକାରର ପିଠା ବନେଇଲେଣି। ଏଇ ଯେଉଁ ପିଠା ଦେଖୁଛନ୍ତି ନା, ତା ମଝିରେ ପୁର ବି ଦିଆଯାଇଛି, ସେଥିପାଇଁ ବେଶୀ ଭଲ ଲାଗେ। ତାପରେ ମୁଁ ଦା ଧରି ମାଙ୍କ ସହିତ ବାହାରି ପଡ଼ିଲି ବାଡ଼ିରୁ ହଳଦୀ ପତ୍ର ଆଣିବାର ଥିଲା ନା, ସେଥିପାଇଁ। ତାପରେ ମୁଁ ମାଙ୍କୁ ଦାଟା ଦେଲି, ସେ ଭଲ ଭଲ ପତ୍ର ଦେଖିକି କାଟି ଆଣିଲେ। ଆମ ଘରେ ତ ହଳଦୀ ପତ୍ର ପିଠା ହୁଏନି, ହେଲେ ମୁଁ ଯେତେବେଳେ ହଷ୍ଟେଲରେ ଥିଲି ହାଇସ୍କୁଲ ଟାଇମରେ, ସେତେବେଳେ କେଉଁ ସାଙ୍ଗମାନଙ୍କ ଘରୁ ଆସେ ହଳଦୀ ପତ୍ର ପିଠା, ମୁଁ ଖାଇଥିଲି। ତ ଜାଣିଥିଲି ତାର ଟେଷ୍ଟ କେମିତି। ସେଥିପାଇଁ ମା ଯେତେବେଳେ କରିବେ କହିଲେ, ସେଥିପାଇଁ ତାଙ୍କ ସହିତ ଟିକେ ସାଙ୍ଗ ଦେଇଦେଲି।